ଆଲୋ ଦେଖଲ ସଂଗାତ ଦେଖ କଇଁଚ କାଢ଼ିଛି ବେକ। ଆଜିର ସକାଳଟି ମୋର ଏକ ସୁନ୍ଦର ସା ଚା କପ୍ରୁ ଆରମ୍ଭ ହୋଇଥିଲା। ହେଲେ ତାପରେ ଦେଖ ତ ଜେଜେମା ନାତୁଣୀଙ୍କର କ'ଣ ଗୋଟେ ଖେଳ ଚାଲିଛି। ପୂଜା ପାଇଁ ଘରେ ଧୁମଧାମରେ ଆୟୋଜନ ଚାଲିଥିଲା। ସବୁ ପରିବା କାଟିବାରେ ପୁରା ବ୍ୟସ୍ତ ଅଛନ୍ତି। ତାପରେ ଦେଖେ ତ ମୋ ଭଉଣୀ ବି ଦେଖନ୍ତୁ ପରିବା କାଟୁଛି। ମୋ ମା' ସେଠି ନଡ଼ିଆ କୋରିଆରେ ପୁରା ବ୍ୟସ୍ତ। ପୂଜା ହେବ ଆଉ ମୁନି ସେଠି କିଛି କରିବନି, ସେଟା କ'ଣ କେବେ ହେଇଛି। ହାଣ୍ଡି ବସାଇଦେଲି, କ୍ଷୀରି କଲି, କ୍ଷୀରି ହେଇଗଲା ମାତ୍ର 5 ମିନିଟ୍ରେ। କ୍ଷୀରି କରିସାରି ତାପରେ ଆସିଲି ପୁରୀ ଛାଙ୍କିବାକୁ। ପୁରୀ ଛାଙ୍କିକି ରଖିଦେଲି। ଯେହେତୁ ଖୁଦୁରୁକୁଣୀ ଓଷା ଚାଲିଛି, ସେଥିପାଇଁ ଆମେ ତ ଆମିଷ ଖାଇବୁନୁ। ଆମ ଦାଦା ଆମ ପାଇଁ ଭେଜ୍ ବିରିୟାନୀଟା ତିଆରି କରିଦେଲେ। ଯେତେ ହେଲେ ବି ଆମ ଦାଦା ନା। ତାପରେ ଖାଇବାକୁ ବସିଗଲୁ। ଖାଇବାକୁ ବାଢ଼ିଦେଲି ସେମାନଙ୍କୁ, ସେମାନେ ଖାଇଲେ। ମୁଁ ବି ସେଠି ଟିକେ ଭିଡ଼ିଓ କରିଦେଲି। ସମସ୍ତେ ବସିକି ଖାଉଛନ୍ତି ଦେଖନ୍ତୁ, ସେଠି ମୁଁ ଟିକେ ଭିଡ଼ିଓ କରିଦେଲି। ଇଏ ମୋ ଭାଇ, ସେ ତାର କ'ଣ କଲା ନା କହିଲା ହ୍ୟାଲୋ ଫ୍ରେଣ୍ଡସ୍। ତାପରେ ସବୁ ଖାଇ ପିଇ ସାରି ସବୁ ଖାଉଥିଲେ, ମୋ ଦାଦା ଟିକେ ସେଠି ଷ୍ଟାଇଲ୍ ମାରିଦେଲେ। କହିଲେ ରହ ଭିଡ଼ିଓ କରୁଛୁ ଯଦି ମୁଁ ଟିକେ ସମସ୍ତଙ୍କୁ ଦେଇଦିଏ। ତାପରେ ନନା ଲାଷ୍ଟକୁ ଆସିଲେ, ଜୟ ଜଗନ୍ନାଥ କହି